ଏଇଟା ଉଚିତ ନୁହେଁ। ଆମର ଯେଉଁ ଆଦର୍ଶ ଆଚରଣ ବିଧି ଅଛି ସେଥିରେ କେହି କୌଣସି ସରକାରୀ କର୍ମଚାରୀ ଏଥିରେ ଭାଗ ନେଇପାରିବେ ନାହିଁ। ତା'ର ନିୟମ ଅନୁଯାୟୀ ଯେଉଁ ଇଲେକ୍ସନ୍ ଆମର SC ଅଛନ୍ତି ଷ୍ଟେଟ୍ ଇଲେକ୍ସନ୍ କମିଶନର, ତାଙ୍କୁ ଜଣେଇଲେ ସେ ତାଙ୍କୁ ଜଣେଇବା ପାଇଁ ଉପାୟ ଅଛି। ସେ କହିଛନ୍ତି ଯଦି ଆମେ ପ୍ରମାଣ ସହିତ ଦେବେ, ତା'ମାନେ ଭିଡ଼ିଓ କରିକି ଦେବେ, ଯଦି ଜଣେ କି କମ୍ପ୍ଲେନ୍ କଲେ ସେଇ କମ୍ପ୍ଲେନର ସେ ଫରୱାର୍ଡ଼ କରିବେ SDOକୁ, କଲେକ୍ଟରକୁ ଫରୱାର୍ଡ଼ କରିବେ, ସେମାନେ ପୋଲିସ ତାକୁ SPକୁ ବି ଫରୱାର୍ଡ଼ କରିବେ, ସେମାନେ ତାକୁ FIR ରୂପେ ଗ୍ରହଣ କରିକି କେସ୍ କରିପାରିବେ। କିନ୍ତୁ ଆମ ଲୋକମାନେ କରୁନାହାନ୍ତି, କାରଣ ଆଜି କମ୍ପ୍ଲେନ୍ କଲେ କାଲିକି ଆମ ବିରୁଦ୍ଧ ଲାଗିବ, ଏଇ ଡର ଅଛି। ତଥାପି ଆମେ ଉଚିତ ଆମ ତରଫରୁ କରିବା କଥା, କାରଣ ଏଇଟା ଅପବ୍ୟବହାର କରିକି ଲୋକଙ୍କୁ ପ୍ରଭାବିତ କରିକି ଆଣିବା ପାଇଁ ହୋଇଛି। ଏଇଟା ମନେ ରଖିବା କଥା, ଏଇ ଇଲେକ୍ସନ୍ ଅନ୍ୟ ଇଲେକ୍ସନ୍ଠୁ ଭିନ୍ନ ଏଇ ଦୃଷ୍ଟିରୁ ଏଇଟା ଖାଲି ଗାଁ ଗହଳି ପାଖାପାଖି ଅଞ୍ଚଳରେ ପ୍ରାର୍ଥୀ ଆସୁଛି, ଅତି କମ୍ ଲୋକଙ୍କ ଭିତରେ ଭୋଟ। ଜିଲ୍ଲା ପରିଷଦ ପ୍ରାର୍ଥୀ ଅବଶ୍ୟ MLA ଭୋଟ୍ ବେଶୀ ବଡ଼, କାରଣ ଗୋଟେ ଗୋଟେ ଜିଲ୍ଲା ପରିଷଦ ଯେ ଚେୟାରମ୍ୟାନ୍ ହେବ ଯେ ସେ ତ 3-4 MLAଙ୍କ କନ୍ଷ୍ଟିଚୁଏନ୍ସି, ତେଣୁ କିନ୍ତୁ ସେମାନେ ଚାହୁଁଛନ୍ତି ଯେହେତୁ ମଫସଲ ଗାଁ ଗୁଡ଼େ ଅଛି, ଟାଉନ୍ ତ ଏପର୍ଯ୍ୟନ୍ତ ଆସିନି, ମଫସଲ ଗାଁ ଟାଉନ୍ ବି ଯେମିତି ହେବ ଯେ ଏସବୁ ୱାର୍ଡ଼ କିମ୍ବା ବ୍ଲକ ଏଇ ଯେଉଁ ଛୋଟ ଛୋଟ ଅଞ୍ଚଳ ହେଇଥିବାରୁ ଲୋକକୁ ଚିହ୍ନିଥିବା ଲୋକଙ୍କୁ ବେଶୀ ବ୍ୟବହାର କରାହେଉଛି, ଶିକ୍ଷକ ଶିକ୍ଷକଙ୍କ ପ୍ରଭାବରେ ଲୋକ ଆସନ୍ତି, ତେଣୁ ତାଙ୍କୁ ବ୍ୟବହାର କରୁଛନ୍ତି। ଏଇଟା ଉଚିତ ନୁହେଁ, ଏଇଟାକୁ ଅପବ୍ୟବହାର, ଆପଣ ଯାହା କହିଲେ ଅପବ୍ୟବହାର ହେଇଛି, ଏବଂ ଅପବ୍ୟବହାର ପାଇଁ ଆମେ ସବୁ ଦାୟୀ, ଆମେ ସବୁ ତାକୁ ଧରିବା କଥା। ଯେଉଁମାନେ ଅବଜର୍ଭର ଅଛନ୍ତି, ଇଲେକ୍ସନ୍ ଅବଜର୍ଭର ବି ତାଙ୍କ ଅଛନ୍ତି, ଇଲେକ୍ସନ୍ ଚାର୍ଜେ ଯିଏ ଅଛନ୍ତି ସେମାନଙ୍କ କାମ ହେଉଛି ଯଦି କେହି କମ୍ପ୍ଲେନ୍ କଲା ତାକୁ ଫରୱାର୍ଡ଼ କରିବା କଥା। କାରଣ ଆପଣ ସବୁଠୁ ଦେଖିବେ କୌଣସି ଜିନିଷକୁ କେହି ଜଣେ କମ୍ପ୍ଲେନ୍ ନ କରି ଧରିବନି, ଦେଖିଦେଲି ମାନେ ଯେ ଧରିଲା ବେଳକୁ ତାକୁ ପ୍ରୋସେସ୍ କରିପାରିବନି, କାରଣ ନିୟମ ଅଛି ମାନେ ନିଜେ ପ୍ରସିକ୍ୟୁଟର୍ ହେଇକି ତାକୁ ଜଜ୍ କରିପାରିବନି, ତେଣୁ ଆଉ ଜଣେ କିଏ କମ୍ପ୍ଲେନ୍ କଲେ ତାକୁ ଜଣେ FIR କରିଦେଇପାରିବେ। ଲୋକମାନଙ୍କୁ ଅନୁରୋଧ କରିବା କଥା ଯେଉଁମାନେ ଏମିତି ମଡ଼େଲ କୋଡ୍ ଅଫ୍ କଣ୍ଡକ୍ଟର ବିରୁଦ୍ଧାଚରଣ ଦେଖୁଛନ୍ତି କେଉଁଠି ହେଉଛି ତା'ର ଅଭିଯୋଗ କରିବା କଥା, ଏଇଟା ଉଚିତ ନୁହେଁ। କାହିଁକିନା ଏଇଟା ହେଉଛି ଅଯଥା ଅନୈତିକ ଅନୁଚିତ କାରବାର ହେଉଛି। ଏଇଟା ସେମାନଙ୍କ ଉପରେ କିଛି ପ୍ରେସର ହେଉଛି, କାରଣ ସରକାରୀ ଦଳ ସରକାର ଅଛନ୍ତି, ହୁଏତ ଚାକିରି ଉପରେ ବିପଦ ଆସିପାରେ। ଏଇଟା ପ୍ରେସର ନୁହେଁ, ଏଇଟା ହେଉଛି ଆମ ନିଜର ଗୋଟେ ଖରାପ ମନୋଭାବ, କାହିଁକିନା ଆମେ ଯେଉଁ ସରକାର 20 ହେଲାଣି ସବୁତେ ଚାହୁଁଛନ୍ତି ସେ ଅଫିସର ଯେଉଁଟା ଅଛନ୍ତି ଆଉ ଟିକିଏ ତାଙ୍କର ଅନୁଗ୍ରହକୁ ଗ୍ରହଣ କରିବେ, ଏମିତି କଲେ ସେ ସରକାର ଭାରି ଖୁସି ହେବେ। ଯଦି ସରକାର 5 ଥାନ୍ତା ଏମିତି ହୁଅନ୍ତାନି, କି 20 ହେଲେ ଏମିତି ହେଉଛି, 22 ହେଲାଣି ତ ଲୋକେ ଭାବୁଛନ୍ତି ସରକାର ତଢ଼ି ହେବନି, ତେଣୁ ଖୋସାମନ୍ତ କରି ତାଙ୍କୁ ବୋଧେ ଆମକୁ ଆମେ କହିବା ଯେ ଦେଖନ୍ତୁ ଆପଣ ଭାଇ କରିଥିଲି କି ବଙ୍କେଇକି ମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଇଏ ଗୋଟେ ଉପାୟ ଯେ ଅନୁଗ୍ରହ ପାଇବା ପାଇଁ ସରକାରଙ୍କଠୁ, କିନ୍ତୁ ଉଚିତ ନୁହେଁ। ଯେଉଁମାନେ କର୍ମୀ ଯେଉଁମାନେ ଏମାନେ ଶିକ୍ଷିତ କର୍ମଚାରୀମାନେ ଏମାନେ ନିଜେ ନିଜ ତରଫରୁ ଦେଖିବା କଥା ଯେ ଉଚିତ ନିରପେକ୍ଷ ମାନେ ମୁକ୍ତ ଭାବେ ନିର୍ବାଚନ ହେବା କଥା।